ধুলিয়া ক্রিকেট আসোসিয়েশন কিছু স্মৃতি বা দীর্ঘ তিন বর্ষ ভিতরে কোণ করেছি সবুর বিবরণী এক ধুলিয়া ক্রিকেট আসোসিয়েশন এক বুক তৈরি হয়েছিল এই বুক মাধ্যমে সব বিবরণী রয়েছে মু আপনার বা ইউটুবে যে ভাই মানে আমার রয়েছেন ফ্রেন্ড লিস্ট রয়েছেন সমস্ত বিবরণী দেওয়া চেষ্টা করবি এ হচ্ছে ধুলিয়া ক্রিকেট আসোসিয়েশন বুক যে বুক বা তিন বর্ষ ভিতরে ধুলিয়া ক্রিকেট আসোসিয়েশন আমার ধুলিয়া অঞ্চল পাই কোণ করেছে ଏ ହେଉଛି ପ୍ରଥମ ସିଜିନ୍ର ଯାହାକି ଧୁଲିଆ କ୍ରିକେଟ ଆସୋସିଏସନ୍ ବା ଡିପିଏଲ୍ ର ସିଜିନ୍ ୱାନ୍ର କିଛି ସ୍ମୃତି ବା କିଛି ଫଟୋ ଏ ହେଉଛି ଆମର ପ୍ରଥମ ଦିନର ମିଟିଂ ବା ମେମ୍ବର ମିଟିଂ ହୋଇଥିଲା ଏବଂ ଧୀରେ ଧୀରେ ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲା ଏ ହେଉଛି ୱିନିଂ ପ୍ରାଇଜ୍ ଫଟୋ ସବୁ ରହିଛି ଏସବୁ ୱିନିଂ ପ୍ରାଇଜ୍ ଏବଂ ଜୁଆଣିଆ ମଧ୍ୟ ୱିନିଂ ମଧ୍ୟ ହୋଇଥିଲା ଏବଂ 25,000 ରହିଥିଲା ୱିନିଂ ପ୍ରାଇଜ୍ ଏ ହେଉଛି ପ୍ରଥମ ସିଜିନ୍ର ବିବରଣୀ ପ୍ରଥମ ପୃଷ୍ଠାରେ ପ୍ରଥମ ସିଜିନ୍ର ବିବରଣୀ ଆପଣମାନଙ୍କ ନିକଟରେ ମୁଁ ପ୍ରଦାନ କରିଛି ସେକେଣ୍ଡ ପେଜ୍ରେ ଯେଉଁ ରହୁଛି ଆପଣମାନେ ଫଟୋ ଦେଖିପାରୁଥିବେ ଏ ହେଉଛି ଅସହାୟ ତଥା ଗରିବ ତଥା ସାଧାରଣ ଲୋକ ଯାହାକୁ ସାହାଯ୍ୟ ଆମ ଧୁଲିଆ କ୍ରିକେଟ ଆସୋସିଏସନ ପକ୍ଷରୁ କରାଯାଇଛି ମେଡିକାଲ ହେଉ ତଥା ଯେକୌଣସି ପରିସ୍ଥିତିରେ ବ୍ଲଡ୍ ଡୋନେଟ୍ରୁ ଆରମ୍ଭ କରି କି ଆମ ଧୁଲିଆ ଅଞ୍ଚଳରେ କିଛି ପରିସ୍ଥିତି ଏମିତି ଆସିଛି ସେତେବେଳେ ଧୁଲିଆ କ୍ରିକେଟ ଆସୋସିଏସନର ପ୍ରକାଶ ମିଶ୍ର ରହିଛନ୍ତି ପ୍ରେସିଡେଣ୍ଟ ଏବଂ ସୁନୀଲ ପରିଡ଼ା ରହିଛନ୍ତି ସେକ୍ରେଟେରୀ ସବୁ ସମୟରେ ପିଲାମାନଙ୍କୁ ସେ ଜାଗାକୁ ପଠାନ୍ତି ତଥା ମେଡିକାଲ ହୁଅନ୍ତୁ ନିଜେ ମଧ୍ୟ ଗାଁରେ ଉପସ୍ଥିତ ଥିଲେ ସେମାନେ ଯାଇ ପହଞ୍ଚନ୍ତି ଏବଂ ସେକେଣ୍ଡ ପେଜ୍ରେ ରହିଛି ଗୋବିନ୍ଦପୁରଠୁ ମାନପୁର ବା ଆଳିକୁ ଯେଉଁ ରାସ୍ତା ସଂଯୋଗ କରୁଛି ଯେଉଁ ଜାଗାରେ ସବୁବେଳେ ଆକ୍ସିଡେଣ୍ଟ ହୁଏ ସେଇ ଜାଗାକୁ ଆମର ଡିସିଏର ପିଲାମାନେ ବନାଇଥିଲେ ଏବଂ ସେ ଯେଉଁ ଜଙ୍ଗଲ ଥିଲା ସେ ଜଙ୍ଗଲକୁ ସଫା କରିଥିଲେ ଏବେ ସେଠାରେ ଆକ୍ସିଡେଣ୍ଟ ହେଉନି ଏବେ ଯେକୌଣସି ବାଇକ୍ ବାଲା ଗଲେ ବି ସୁରକ୍ଷିତ ଭାବରେ ନିଜ ଘରକୁ ଫେରିପାରୁଛି ଏ ହେଉଛି ସେକେଣ୍ଡ ପେଜ୍ ସରି ଥାର୍ଡ ପେଜ୍ ଏ ରହିଛି ଡିପିଏଲ୍ ସିଜିନ୍ ଟୁର କିଛି ସ୍ମୃତି ଯେଉଁ ଏଲ୍ପିସିଟି ଅଙ୍ଗାଳ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା ସେକେଣ୍ଡ ସିଜିନ୍ ଏ ତାର ଫଟୋ ଏବଂ ଏ ହେଉଛି ଶେଷ ପୃଷ୍ଠାରେ ଶେଷ ପୃଷ୍ଠାରେ ରହିଛି ନିଲାମୀ ତଥା ଆମର ଡିପିଏଲ୍ ମହାମେଳା ଯାହାକୁ କହିଲେ ଅତ୍ୟୁତି ହେବନି ଏହି ମହାମେଳାର କିଛି ସ୍ମୃତି ଆପଣମାନଙ୍କ ସାମ୍ନାରେ ଡିପିଏଲ୍ ବା ଧୁଲିଆ କ୍ରିକେଟ ଆସୋସିଏସନ ସବୁବେଳେ ସାଧାରଣ ଲୋକ ପାଖରେ ପହଞ୍ଚି ପାରିଛି ଏବଂ ଏଭ୍ରି ମୁମେଣ୍ଟ ଯେତେବେଳେ ବି ଯେଉଁ ମୁମେଣ୍ଟରେ ଯିଏ ବି ଯେକୌଣସି ପ୍ରକାର କଥା କହିଛି ଆମ ଧୁଲିଆ କ୍ରିକେଟ ଆସୋସିଏସନର ପିଲାମାନେ ସବୁବେଳେ ସାହାଯ୍ୟ କରିଛନ୍ତି ଏବଂ ଆମର ଲକ୍ଷ୍ୟ ରହିଛି ଆମ ଧୁଲିଆକୁ ସବୁ ଜାଗାରେ ସବୁ ମୁହୂର୍ତ୍ତରେ ଆମେମାନେ ସାଥ୍ ଦେବୁ ଏହା ହିଁ ଆମର ଲକ୍ଷ୍ୟ ଧନ୍ୟବାଦ